ଦିଗସ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ପ୍ରାଚି। ଶୀତଦିନ ହେଉ ଅବା ବର୍ଷା, କଫି ପିଇବାକୁ କିଏ ବା ମନା କରିବ। ସାରା ବିଶ୍ୱରେ କଫିର ଦିୱାନା ସମସ୍ତେ। କରୋନା ବେଳେ ବି ଡାଲଗୋନା କଫି ରୋଷେଇ ଘରୁ ଡାଇନିଂ ଟେବୁଲ ଓ ସୋସିଆଲ ମିଡ଼ିଆ ସବୁଠି ରାଜ କରିଥିଲା। ହେଲେ ଆପଣ କ'ଣ ଜାଣନ୍ତି ବିଶ୍ୱର ଦାମୀ କଫି କାହାକୁ କୁହନ୍ତି, କ'ଣ ତାର ନାଁ, କେମିତି ପ୍ରସ୍ତୁତ ହୁଏ ଏହି କଫି? ମଜା କଥା ହେଲା ଯେ ବିଶ୍ୱର ଦାମୀ କଫିର ତାଜ ପିନ୍ଧିଥିବା ହୁଏ ବିଲେଇ ମଳରୁ। ଏକଥା ଶୁଣିଲା ପରେ ଆପଣଙ୍କ ମନରେ ନିହାତି କଫି ପ୍ରତି ଘୃଣା ଭାବ ଆସୁଥିବ। ହେଲେ ଆସନ୍ତୁ ଜାଣିବା ଏହା ପଛରେ ଥିବା କିଛି ଖାସ କଥା। ଗୋଟେ କପ୍ କଫିର ମୂଲ୍ୟ $100, ମାନେ ଭାରତୀୟ ମୁଦ୍ରାରେ ପ୍ରାୟ 4,500 ଟଙ୍କା। କେଜି ପ୍ରତି ଦର କହିଲେ ପ୍ରାୟ 25,000 ଟଙ୍କା। ସାରା ବିଶ୍ୱରେ ରହିଛି ଏହାର ଢେର ଚାହିଦା। କଫି ବ୍ୟବହାର ଓ ରପ୍ତାନୀରେ ଇଣ୍ଡୋନେସିଆ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟରେ ରହିଛି ତୁର୍କୀ ଓ ତୃତୀୟରେ ରହିଛି ଆମ ଦେଶ ଭାରତ। ବିଦେଶ ସମେତ କର୍ଣ୍ଣାଟକର କୁର୍ଗ ଜିଲ୍ଲାରେ ପ୍ରସ୍ତୁତ ହୋଇଥାଏ ବିଶ୍ୱର ଏହି ଦାମୀ କଫି। ତେବେ କାହିଁକି ଏ କଫିର ଦାମ ଏତେ ଅଧିକ? ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ। ବିଶ୍ୱର ଏହି ଦାମୀ କଫିର ନାଁ ହେଉଛି କପି ଲୁଅକ୍। ସିଭେଟ୍ କ୍ୟାଟ୍ ବା ସାଳିଆ ପତନୀ ପ୍ରଜାତି ଏକ ବିଲେଇର ମଳରୁ ପ୍ରସ୍ତୁତ ହୋଇଥାଏ ଏହି କଫି। ସାଧାରଣତଃ କଫି ଫଳର ମଞ୍ଜିକୁ ପ୍ରକ୍ରିୟାକରଣ କରି କଫି ପ୍ରସ୍ତୁତ ହୋଇଥାଏ। ହେଲେ ଏହାର ପ୍ରସ୍ତୁତି ଶୈଳୀ ପୁରା ନିଆରା, ଆଉ ଏହା ହିଁ ଏହାର ଦାମ ବଢ଼େଇବାର ମୁଖ୍ୟ କାରଣ। କପି ଲୁଅକ୍ ପ୍ରସ୍ତୁତି ପାଇଁ ରେଡ୍ କଫି ବିନ୍ ଆବଶ୍ୟକ ହୋଇଥାଏ। ରେଡ୍ କଫି ବିନ୍ ଦୁନିଆରେ ମିଳୁଥିବା କଫି ମଞ୍ଜି ମଧ୍ୟରୁ ଅନ୍ୟତମ। ଏହି ବିନ୍କୁ ସିଭେଟ୍ କ୍ୟାଟ୍କୁ ଖାଇବାକୁ ଦିଆଯାଏ। ହେଲେ ଫଳର ମଞ୍ଜିକୁ ହଜମ କରିପାରେନି, ଫଳ ସ୍ୱରୂପ ମଞ୍ଜିକୁ ଝାଡ଼ା ବା ମଳ ରୂପରେ ନିର୍ଗତ କରିଥାଏ ଏହି ବିଲେଇ। ବିଲେଇ ପେଟରେ ଥିବା ଇଞ୍ଜାଇମ୍ କଫିର କଡ଼ା ସ୍ୱାଦକୁ ବଦଳାଇ ସୁସ୍ୱାଦ କରିଥାଏ। ବୈଜ୍ଞାନିକମାନେ ମଧ୍ୟ ଏପର୍ଯ୍ୟନ୍ତ ଏଭଳି ଏଞ୍ଜାଇମ୍ର ଆବିଷ୍କାର କରିପାରିନାହାନ୍ତି। ମଳ ସଂଗୃହିତ ପରେ ଆରମ୍ଭ ହୁଏ ପ୍ରକ୍ରିୟାକରଣ, ଆଉ ତାପରେ ବଡ଼ ଶୋରୁମ୍ରେ ଶୋକେସ୍କୁ ଆରମ୍ଭ ହୋଇଥାଏ କପି ଲୁଆକର ଯାତ୍ରା। ତେବେ କେମିତି ବିଲେଇ ପେଟରେ ବଢ଼ିଯାଏ କଫିର ଟେଷ୍ଟ? ମଣିଷ ଏହାର ବ୍ୟବହାର କେମିତି ଜାଣିଲା? ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ ଇଣ୍ଡୋନେସିଆର 200 ବର୍ଷ ତଳର କଫି ଇତିହାସ ବିଷୟରେ ଜାଣିବାକୁ ପଡ଼ିବ। ସେତେବେଳେ ଡଚ୍ ଲୋକଙ୍କ କବ୍ଜାରେ ଥିଲା ଇଣ୍ଡୋନେସିଆ, ଆଉ ସେତେବେଳେ ହିଁ କଫି ଚାଷର ଆରମ୍ଭ ହୋଇଥିଲା, ଆଉ ଧୀରେ ଧୀରେ କଫିର ଲୋକପ୍ରିୟତା ମଧ୍ୟ ବଢ଼ିଥିଲା। ତେବେ ହଠାତ୍ 1850 ମସିହାରେ ଡଚ୍ ଶାସନ ପକ୍ଷରୁ କଫି ବଗିଚାରୁ ଫଳ ତୋଳିବାକୁ ଅନୁମତି ଦିଆଯାଇନଥିଲା, ଏପରିକି ତଳେ ପଡ଼ିଥିବା ଫଳକୁ ଗୋଟାଇବାକୁ ମଧ୍ୟ ଅନୁମତି ନଥିଲା। ତେବେ ଏ ମଧ୍ୟରେ ସ୍ଥାନୀୟ ଲୋକଙ୍କୁ କଫି ନିଶା ଏତେ ଘାରିଥିଲା ଯେ କଫି ହାସଲ କରିବା ପାଇଁ ସେମାନେ କିଛି ବି କରିବାକୁ ପ୍ରସ୍ତୁତ ଥିଲେ। ସିଭେଟ୍ କ୍ୟାଟ୍ କଫି ଫଳକୁ ଖାଇଥାଏ ବୋଲି ସେମାନେ ଜାଣିଥିଲେ, ଏଣୁ ବିଲେଇ ମଳରେ ଥିବା କଫି ମଞ୍ଜି ସଂଗ୍ରହ କରିବାକୁ ଲାଗି ପଡ଼ିଥିଲେ ସେଠାର ଲୋକ। ତେବେ ମଳରୁ ଆଣିଥିବା କଫି ମଞ୍ଜିର ସ୍ୱାଦ ସାଧାରଣ କଫିରୁ ଅଲଗା ଥିବାରୁ ବଢ଼ିଥିଲା ଏହାର ଲୋକପ୍ରିୟତା, ଆଉ ଏମିତି ହିଁ ଆରମ୍ଭ ହୋଇଥିଲା କପି ଲୁଅକ୍ର ଯାତ୍ରା। ଆଶା କରୁଛୁ ଏହି ଭିଡ଼ିଓ ଆପଣମାନଙ୍କୁ ବେଶ୍ ପସନ୍ଦ ଆସିଥିବ। ଖୁବ୍ ଶୀଘ୍ର ଆସିବି ଆଉ ଏକ ନିଆରା କାହାଣୀ ନେଇ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandigosotv.com। ଏହା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ନମସ୍କାର।